ସାଙ୍ଗମାନେ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଗୋଟିଏ ନମ୍ବରର କଲ୍ ଆପଣ ଆଉ ଗୋଟିଏ ନମ୍ବରକୁ ଫରୱାର୍ଡ଼ କିପରି କରିପାରିବେ। ଯଦି ଆପଣଙ୍କ ପାଖରେ ଦୁଇଟି ଫୋନ୍ ଅଛି, ଦୁଇଟି ଫୋନ୍ରେ ଅଲଗା ଅଲଗା ସିମ୍ ଅଛି, ଆପଣ ଚାହୁଁଛନ୍ତି ଆପଣଙ୍କ ଗୋଟିଏ ମୋବାଇଲକୁ କଲ୍ ଆସିଲେ ଆପଣ ଆଉ ଗୋଟିଏ ମୋବାଇଲକୁ କେମିତି ଫରୱାର୍ଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେଉଁ ଭଳିଆ କରାଯାଉଛି କଲ୍ ଫରୱାର୍ଡ଼ିଂ। ସର୍ବପ୍ରଥମେ ଆମେ କଲ୍ର ଆପ୍ଲିକେସନ୍ ଉପରକୁ ଯିବା। କଲ୍ର ଆପ୍ଲିକେସନ୍ ଉପରକୁ ଗଲେ ତାପରେ ଦେଖନ୍ତୁ ଏଇଭଳିଆ ନମ୍ବର ସବୁ ଆସିବ। ସର୍ବପ୍ରଥମେ ଦେଖନ୍ତୁ ଡାହାଣ ସାଇଡ଼୍ର ଗୋଟିଏ କୋଣରେ 3ଟି ଡଟ୍ ରହିଛି, ସେଇ ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କଲ୍ ୱେଟିଂର ତଳକୁ ଅପସନ୍ ଅଛି, ସେଇ କଲ୍ ୱେଟିଂର ଅପସନ୍କୁ ଆମେ କ୍ଲିକ୍ କରିବା। କଲ୍ର ୱେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଇଭଳିଆ ସବୁ ଆପଣଙ୍କ ଆଗରେ ଅପସନ୍ ସବୁ ଆସିବ। ଦେଖନ୍ତୁ ଆଉ ଟିକେ ତଳକୁ ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ କଲ୍ ଫରୱାର୍ଡ଼ିଂର ଗୋଟିଏ ଅପସନ୍ ରହିଛି, ସେ କଲ୍ ଫରୱାର୍ଡ଼ିଂ ଉପରେ କ୍ଲିକ୍ କରିବା। କଲ୍ ଫରୱାର୍ଡ଼ିଂ ଉପରେ କ୍ଲିକ୍ କଲେ ଦେଖନ୍ତୁ ଭଏସ୍ କଲ୍କୁ ବି କଲ୍ ଫରୱାର୍ଡ଼ିଂ କରିହେବ କିମ୍ବା ଭିଡ଼ିଓ କଲ୍କୁ ବି ଆସିଲେ ତାକୁ ଫରୱାର୍ଡ଼ିଂ କରିହେବ। ତ ଆମେ ଭଏସ୍ କଲ୍ ଉପରେ କ୍ଲିକ୍ କରିବା। ଭଏସ୍ କଲ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଇଭଳିଆ ଅପସନ୍ ସବୁ ଆସିବ। ଅଲୱେଜ୍ ଫରୱାର୍ଡ଼, ହ୍ୱେନ୍ ବିଜି, ହ୍ୱେନ୍ ଅନ୍ ଆନ୍ସାର୍ଡ଼, ହ୍ୱେନ୍ ଅନ୍ ରିଚେବୁଲ୍। ତ ଆପଣ ଯେଉଁ କଲ୍ ଫରୱାର୍ଡ଼ିଂ କରିବାକୁ ଚାହୁଁଛନ୍ତି, ଆପଣ ମାନେ ସବୁବେଳ ପାଇଁ ଅଲୱେଜ୍ ଫରୱାର୍ଡ଼ କରିବାକୁ ଚାହୁଁଛନ୍ତି ନା ହ୍ୱେନ୍ ବିଜି, ଯେତେବେଳେ ଆପଣ ବିଜି ଥିବେ ସେତେବେଳେ କଲ୍ ଫରୱାର୍ଡ଼ିଂ କରିବାକୁ ଚାହୁଁଛନ୍ତି, ନା ଯେତେବେଳେ ହ୍ୱେନ୍ ଅନ୍ ଆନ୍ସାର୍ଡ଼ ମାନେ ଯେତେବେଳେ ଆପଣ କଲ୍ ଉଠାଇଥିବେ ସେତେବେଳେ କଲ୍କୁ ବିଜି କରିବା ନା ଅନ୍ ଫରୱାର୍ଡ଼ ମାନେ ଫରୱାର୍ଡ଼ କରିବାକୁ ଚାହୁଁଛନ୍ତି, ନା ଯେତେବେଳେ ଅନ୍ ରିଚେବୁଲ୍ ମାନେ ଫରୱାର୍ଡ଼ିଂ ଥିବ ସେତେବେଳେ ଅନ୍ ରିଚେବୁଲ୍ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆମେ ସାଙ୍ଗମାନେ ସବୁ ମାନେ ପ୍ରଥମେ ଯେ କଲ୍ ଫରୱାର୍ଡ଼ିଂର ଅପସନ୍ ରହିଛି ସେ ପ୍ରଥମଟାକୁ ହିଁ ମାରିବା। ପ୍ରଥମଟାକୁ ମାରିକିରି ଦେଖନ୍ତୁ ଏଇଠି ନମ୍ବର ମାଗୁଛି, ଏଇଠି ଆମେ ଗୋଟିଏ ଯାହା ବି ହେଉ ଗୋଟିଏ ନମ୍ବର ଦେବା, ଯେକୌଣସି ଗୋଟିଏ ନମ୍ବର ଦେଇଦେବା। ଯେତେବେଳେ ଆମେ କାହା ସାଙ୍ଗରେ କଥା ହେଉଥିବା ଯେତେବେଳେ କଲ୍ ଆସିବ ସେଟା ଅଲଗା ନମ୍ବରକୁ ଫରୱାର୍ଡ଼ ହେଇଯିବ। ଆପଣ ଯେଉଁ ନମ୍ବର ଦେବାକୁ ଚାହୁଁଥିବେ ସେଇ ନମ୍ବରକୁ ଦେବେ। ଦେଇସାରିଲା ପରେ ଟର୍ନ ଅନ୍ର ଯେଉଁ ଡାହାଣ ସାଇଡ଼୍ର ଅପସନ୍ ରହିଛି ସେଇ ଟର୍ନ ଅନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ କଲ୍ ଫରୱାର୍ଡ଼ିଂଟା ଚାଲୁ ହୋଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।